ଚାଟଶାଳୀ ଶିକ୍ଷାଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସବୁର ଆଧାର ସାଜିଛି ସ୍ମାର୍ଟ ମୋବାଇଲ। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖାଯାଇଥିବା ବେଳେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ଦେଖାଯାଇଥିଲା ଏକ ଦୂରତା। ସେହି ସମୟରେ ନୟାଗଡ଼ର କିଛି ଯୁବକ ଶିକ୍ଷା ଭାରତୀ ନାମରେ ଏକ ୱେବସାଇଟ୍ ଖୋଲି ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ରଖିବାର କରିଛନ୍ତି ଏକ ନୂଆ ପ୍ରୟାସ। ସେ ଦେଖିଥିଲୁ ଏଥିରେ ଆମେ ବହୁତ ଟିଚର ମାନେ ଯେ ଏବେ ପାଉନାହାନ୍ତି ଠିକ୍ଠାକ୍ରେ ଟ୍ୟୁସନ୍ ପାଉନାହାନ୍ତି, ବହୁତ ଷ୍ଟୁଡେଣ୍ଟ ମାନେ ଠିକ୍ଠାକ୍ରେ ଟିଚର ପାଉନାହାନ୍ତି, ଏଥିପାଇଁ ଆମେ ଗୋଟେ ଟିଚରମାନଙ୍କ ପାଇଁ ଗୋଟେ ପୋର୍ଟାଲ କରିବୁ ବୋଲି ଭାବିଥିଲୁ। ତ ଆମେ ଜଣେ ସଫ୍ଟୱେୟାର ଡେଭଲପରକୁ ନେଇକି ତାଙ୍କୁ ଗୋଟେ ଆମେ ୱେବସାଇଟ୍ ତିଆରି କରିଥିଲୁ। ପାଖାପାଖି 2 ମାସ ସମୟ ଲାଗିଥିଲା। ଏଇ ଡିସେମ୍ବର ଜାନୁଆରୀ 17ରେ ହିଁ ଆମର ଏବେ ଲଞ୍ଚ ହୋଇଛି। ତ ଏବେଠୁ ଆମର ୱେବସାଇଟ୍ ୱାର୍କିଂରେ ଅଛି। ଏହି ୱେବସାଇଟ୍ରେ ଶିକ୍ଷକ ଓ ଛାତ୍ରଛାତ୍ରୀ ଉଭୟ ରେଜିଷ୍ଟ୍ରେସନ କରିବାର ସୁବିଧା ରହିଛି। ଛାତ୍ରଛାତ୍ରୀମାନେ ଯେଉଁ ବିଷୟରେ ପାଠ ପଢ଼ିବାକୁ ଚାହୁଁଥିବେ ସେହି ବିଷୟରେ ଶିକ୍ଷକ ତାଙ୍କୁ ଯୋଗାଇ ଦେଉଛି ଏହି ସଂସ୍ଥା। KG-1ରୁ ଆରମ୍ଭ କରି PG ଯାଏ ଛାତ୍ରଛାତ୍ରୀ ଏହି ୱେବସାଇଟ୍ରେ ସୁବିଧା ପାଇପାରିବେ। ସେଭଳି ଶିକ୍ଷକମାନଙ୍କ ଶିକ୍ଷାଗତ ଯୋଗ୍ୟତା ପରଖାଯାଇ ତାଙ୍କୁ ଏଥିରେ ନିଯୁକ୍ତି ଦିଆଯାଉଛି। ଆମର ୱେବସାଇଟ୍ ପୋର୍ଟାଲଟାକୁ ଯେକୌଣସି ଗୋଟେ ବ୍ରାଉଜର ଯଦି ଜଣେ www.sikhyabharati.com ଟାଇପ୍ କରିବ ତାହେଲେ ସେ ଆମ ୱେବସାଇଟ୍ରେ ପହଞ୍ଚିପାରିବ। ସେଠି 2ଟା ଅପସନ୍ ଅଛି, ରେଜିଷ୍ଟର ଆଜ୍ ଏ ଷ୍ଟୁଡେଣ୍ଟ, ରେଜିଷ୍ଟର ଆଜ୍ ଟିଚର। ଯଦି ସେ କେହି ଷ୍ଟୁଡେଣ୍ଟ ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ରେଜିଷ୍ଟର ଆଜ୍ ଏ ଷ୍ଟୁଡେଣ୍ଟ ମାରିବେ। ତାଙ୍କର ଯେଉଁ ପେପରରେ ଯେଉଁ ସବଜେକ୍ଟରେ ତାଙ୍କର ପର୍ସନାଲ ଟ୍ୟୁସନ୍ ଦରକାର ସେହି ସବଜେକ୍ଟ ସିଲେକ୍ଟ କରିବେ। ତାପରେ ଆମେ ତାଙ୍କ କ୍ୱେରି ଆକ୍ସେପ୍ଟ କରିକି ସେହି ସବଜେକ୍ଟ ଏଗେନଷ୍ଟରେ ତାଙ୍କୁ ଆମେ ଟ୍ୟୁଟର ଯୋଗାଇ ପାରିବୁ। ଯଦି କେହି ଟିଚର ଅଛନ୍ତି ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ରେଜିଷ୍ଟର ଆଜ୍ ଏ ଟିଚର ଦେଇକି ଆମ ସହିତ ରେଜିଷ୍ଟ୍ରେସନ କରିବେ, ତାଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ତାଙ୍କର CV ଅପଲୋଡ଼ କରିବେ, ତାଙ୍କର ହାଏଷ୍ଟ ଡିଗ୍ରୀ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ତାଙ୍କର ପ୍ରୋଫାଇଲ୍ଟାକୁ ସେମାନେ ଅପଡ଼େଟ୍ କଲା ପରେ ହିଁ ଆମେ ତାଙ୍କୁ ଷ୍ଟୁଡେଣ୍ଟମାନଙ୍କର ଆକ୍ସେସ୍ ଦେଇପାରିବୁ। ଅନେକ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏହି ୱେବସାଇଟ୍ ମାଧ୍ୟମରେ ନିଜ ପିଲାମାନଙ୍କ ପାଇଁ ଘରୋଇ ଶିକ୍ଷକ ଖୋଜି ବେଶ୍ ସନ୍ତୁଷ୍ଟ ଅଛନ୍ତି। ତେବେ ଯେଉଁ ଶିକ୍ଷକମାନେ ଏଥିରେ ନିଯୁକ୍ତି ପାଇଛନ୍ତି ସେମାନେ ମଧ୍ୟ ଏଭଳି ଏକ ପ୍ଲାଟଫର୍ମ ପାଇଁ ନିଜ ଜ୍ଞାନକୁ ବହୁ ପିଲାଙ୍କୁ ବାଣ୍ଟି ପାରୁଛନ୍ତି। ଯେଉଁ ଶିକ୍ଷା ଭାରତୀ ଯେଉଁ ଟ୍ୟୁଟରମାନଙ୍କର ଗୋଟେ ସୁବିଧା ଯୋଗାଇ ଦେଇଛି, ଏହା ଅଭିଭାବକମାନଙ୍କ ପାଇଁ ଏକ ଭଲ ଜିନିଷ। ସେମାନେ ସୁବିଧାରେ ଜଣେ ତାଙ୍କ ପିଲାଙ୍କ ପାଇଁ ଟ୍ୟୁଟରଟେ ପାଇପାରିବେ। ଏହାଦ୍ୱାରା ପିଲାମାନେ ମଧ୍ୟ ଠିକ୍ସେ ଅନଲାଇନ୍ରେ ପାଠ ପଢ଼ିପାରିବେ ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ। ତେଣୁ ଏହା ଏକ ଭଲ ସଂସ୍ଥା ଏବଂ ଯେଉଁମାନେ ଏହାକୁ ଗଢ଼ିଛନ୍ତି ସେମାନଙ୍କୁ ମୋର ସ୍ୱାଗତ। ଜଣେ ଟିଚର ହିସାବରେ ଆମେ ଡେଫିନେଟଲି ଯେଉଁ ମାନେ ଡିଫରେଣ୍ଟ କ୍ୟାଟାଗୋରିଜ ଷ୍ଟୁଡେଣ୍ଟସ୍ ବା ଡିଫରେଣ୍ଟ ଆମର ଯେଉଁ ସିଲାବସ୍ ରହୁଛି ICSE, CBSE, CHSE, ତ ଡିଫରେଣ୍ଟ ସିଲାବସ୍ର ଡିଫରେଣ୍ଟ ପିଲାମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ଆଉ ପିଲାମାନଙ୍କୁ ଡିଫରେଣ୍ଟ କୋର୍ସ ସେହିସବୁ ସୁବିଧା ତାଙ୍କୁ ଦେଇପାରୁଛୁ, ତାଙ୍କୁ ପଢ଼େଇ ପାରୁଛୁ, ଏହିସବୁ ସୁବିଧା ରହୁଛି। ଆଉ ଟିଚର୍ସମାନେ ବି ସେମାନଙ୍କର ପକେଟ୍ ମନି କୁହାଯାଇପାରେ କିମ୍ବା ଏକ୍ସପେନ୍ସ ସେମାନଙ୍କର ଖର୍ଚ୍ଚ ଯେତିକି ସେହି ଜିନିଷ ବି ସେମାନେ ଇନକମ୍ କରିପାରୁଛନ୍ତି। ତ ପିଲାମାନଙ୍କ ପାଇଁ ଡେଫିନେଟଲି ବେନିଫିଟ୍, ଟିଚର୍ମାନଙ୍କ ପାଇଁ ବି ବହୁତ ବେନିଫିଟ୍ସ। କରୋନା ପାଇଁ ଦୀର୍ଘ 9 ମାସ ଗୃହବନ୍ଦୀ ମଧ୍ୟରେ ଥିବାବେଳେ ନୟାଗଡ଼ର କିଛି ଯୁବକମାନେ ଶିକ୍ଷାଭିତ୍ତିକ ଏକ ୱେବସାଇଟ୍ ଖୋଲି ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଆଣିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ର ଯୁବକ ଶ୍ରୁତି ସ୍ୱାଗତ ରାୟ ମହାପାତ୍ର ଏବଂ ତାଙ୍କର କିଛି ସହଯୋଗୀ ଯିଏକି ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁ ୱେବସାଇଟ୍ ବା ୱେବ୍ ପୋର୍ଟାଲ ଶିକ୍ଷା ଭାରତୀ ନାଁରେ ସେ ୱେବ୍ ପୋର୍ଟାଲ ରହିଛି, ଯେଉଁ ୱେବ୍ ପୋର୍ଟାଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ନିଜେ ରେଜିଷ୍ଟ୍ରେସନ କରିପାରୁଛନ୍ତି ଏବଂ ସେମାନେ ତାଙ୍କର ଡେମୋ ଦେଖିସାରିଲା ପରେ ସେହି ଶିକ୍ଷକମାନଙ୍କୁ ଆଜ୍ ଏ ହୋମ୍ ଟ୍ୟୁଟର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଇଏ ଶିକ୍ଷା କ୍ଷେତ୍ରରେ ଏକ ଉନ୍ନତି ବୋଲି କହିପାରିବା, ଆଉ ଯୁବକମାନଙ୍କର ଏ ପ୍ରକାର ଉଦ୍ୟମ ନିହାତି ଭାବରେ ସମାଜରେ ଗ୍ରହଣଯୋଗ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।